ନମସ୍କାର, ମୁଁ ସତ୍ୟପ୍ରିୟ, ମା ବୁଢ଼ୀ ଜାଗୁଳାଇ ଯୁବକ ସଂଘର ଆକ୍ଟିଭ ମେମ୍ବର, ଯେଉଁଟାକି ମୋତେ ଦାୟିତ୍ୱ ଦିଆଯାଇଛି, ସୋସିଆଲ ମିଡ଼ିଆ ଆକ୍ଟିଭିଟିଜ୍ର ଦାୟିତ୍ୱ ନିଆଯାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ଏ ପଦବୀ ଦେଇଥିବାରୁ। ସୋସିଆଲ ଆକ୍ଟିଭିଟିଜ୍ର ପଦକ୍ଷେପରେ ପ୍ରଥମେ ଆମକୁ କୁହାଯାଇଥିଲା ଯେ ପ୍ରାଧାନ୍ୟ ଦିଆଯାଇଥିଲା ଯେ ରାସ୍ତାର, ଯେଉଁଟାକି ଆମର ପଞ୍ଚାୟତକୁ ରାସ୍ତା ଆମର ନାହିଁ, ତା ବିଷୟରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଏବଂ ପ୍ରଶାସନକୁ ମଧ୍ୟ ଜଣାଇବା ପାଇଁ। ତ ପ୍ରଶାସନକୁ ଆମେ ବହୁତ ଚେଷ୍ଟା କରିଛୁ ଯେ ମାନ୍ୟବର ବିଧାୟକ, ମାନ୍ୟବର ଗ୍ରିଭାନ୍ସେସ୍, ବ୍ଲକ ସ୍ତରୀୟ ଗ୍ରିଭାନ୍ସେସ୍ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟଙ୍କୁ ଦେଖା କରାହେଇଛି। ତନ୍ମଧ୍ୟରୁ ଆମେ ଯାହା ଯେତିକି ପିଲାଙ୍କ ଦ୍ୱାରା ଯାହା ହିଁ ଆମେ ଯାଇକି ତାଙ୍କ ସହିତ ପରାମର୍ଶ କରିଛୁ, ସୁଫଳ ପରାମର୍ଶରେ ଆମେ କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ପାଇଲୁ ନାହିଁ, ଯାହାକି ଆମ ପାଇଁ ଏଇଟା ନିହାତି ଜରୁରୀ। ରାସ୍ତାର ଅବସ୍ଥା ସମସ୍ତେ ଜାଣିଛନ୍ତି, ଯେଉଁଭଳିଆ କି ପଞ୍ଚାୟତରୁ ଆମର ଏଣ୍ଟ୍ରି ଖଇରା ପଏଣ୍ଟରୁ ଆମ ଗାଁ ପର୍ଯ୍ୟନ୍ତ, ଯେଉଁ ଖଇରା ଆର୍ ଡି ରୋଡ଼ଠୁ ଆରମ୍ଭ କରି ଆମ ଗାଁର ଷ୍ଟାର୍ଟିଂ ପର୍ଯ୍ୟନ୍ତ ଯେଉଁ ରୋଡ଼ଟି ବର୍ତ୍ତମାନ ପାଇଁ ଅଣ୍ଡର ମାନେ କଚ୍ଚା ରାସ୍ତା, ଯେଉଁଟାକି ମରମ ରାସ୍ତା, ଏବେ ମଧ୍ୟ ରାସ୍ତା ମଧ୍ୟ ଦେଇ ରହିଅଛି। ବିଗତ କିଛି କେନାଲ କାମ କରୁଥିବା ଠିକାଦାରଙ୍କଠୁ ଆମେ ପିଲାମାନଙ୍କ ସାହାଯ୍ୟରେ ଯେଉଁ ମରମଟି ପଡ଼ିଥିଲା, ବର୍ତ୍ତମାନ ପାଇଁ ସେଥିରେ ଆମେ ଯିବା ଆସିବା କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ଯେଉଁ ବର୍ଷାର ଋତୁ ଆସୁଛି, ସେଥିରେ ଯିବା ମୁସ୍କିଲ ହେଇଯାଉଛି। ତ ସମସ୍ତ ସଦସ୍ୟଙ୍କୁ ନେଇକି ଏକ ବୈଠକ ଯେଉଁ ଆଲୋଚନା କରାଯାଇଥିଲା, ସେଇ ବୈଠକରେ ଆମେ ପ୍ରଥମତଃ ଆମର ମାନ୍ୟବର ସର ଦୃଷ୍ଟି ଆକର୍ଷଣ କରିବେ। ତା ସହିତ ଆମେ ଆଗାମୀ ଦିନରେ ଏକ ଶାନ୍ତିପୂର୍ଣ୍ଣ ବ୍ଲକ ସ୍ତରରେ ଆମେ କିଛି ବି ସୁଫଳ ନ ମିଳୁଛି, ଆଗାମୀ ଦିନରେ ଆମେ ଅନଶନର ଧାରଣା ଦେଇ ବସିବାର ପ୍ରବନ୍ଧ ରଖାଯାଇଛି। ତ ସମସ୍ତ ସଦସ୍ୟମାନଙ୍କୁ ବିନୀତ ଅନୁରୋଧ ଯେ ସେମାନେ ଆକୁ କେମିତି ଆମେ ଲୋକଲୋଚନକୁ ଆଣିବା ଏବଂ ପ୍ରଶାସନଙ୍କ ସହିତ କେମିତି ଆର ସୁବ୍ୟବସ୍ଥା ସ୍ଥାପନ କରିବା ଏବଂ ଏହି ଆନ୍ଦୋଳନରେ ଆମେ